ଆଜି ରବିବାର, ଅଫିସ୍ ଛୁଟି ଏବଂ ଆମେମାନେ ବାହାରିଲୁ ଏକ ନୂତନ ଗ୍ରାମ ଲିଲିବାଡ଼ି ସେବା କାର୍ଯ୍ୟରେ। କଳିଙ୍ଗ ମିତ୍ର ଫାଉଣ୍ଡେସନ୍ ସମସ୍ତ ନେତୃବୃନ୍ଦ ଗଲାବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ସବୁଜ ବନାନୀ, ନୀଳଗିରି ଏବଂ କପା ଚାଷର ଅପୂର୍ବ ସମ୍ଭାର ଏବଂ ରାସ୍ତା କଡ଼ରେ ଲମ୍ବି ଯାଇଥାଏ ଏକ ସୁଦୀର୍ଘ ରେଳପଥ। ରେଳଗାଡ଼ିଟି ମଧ୍ୟ ସେହି ସମୟରେ ଆସିଯାଇଥିଲା, କିନ୍ତୁ ଫାଟକ ବନ୍ଦ ନଥିଲା, କାରଣ ଫାଟକଟି ଅଣ୍ଡରଗ୍ରାଉଣ୍ଡ ତଳେ ଯିବାକୁ ପଡ଼େ। ଏବଂ ଗ୍ରାମରେ ଆମେ ପହଞ୍ଚିଗଲୁ ଲେଲିବାଡ଼ି। ଗ୍ରାମବାସୀମାନେ ଆମ ପାଇଁ ଅପେକ୍ଷା କରିଥାନ୍ତି ବହୁ ମାତ୍ରାରେ ଅନେକ ଉତ୍ସାହ ଉଦ୍ଦୀପନାର ସହିତ। ଗ୍ରାମର ପ୍ରାରମ୍ଭରେ ଏକ ଚାନ୍ଦିନୀ ଏବଂ ଅନେକ ଗୁଡ଼ିଏ ଗଛ ଏବଂ ଲୋକମାନଙ୍କର ବୈଠକ ହୁଏ, ଗପସପ ହୁଅନ୍ତି। ସେଇଠୁ ଆମ ଗାଡ଼ି ଅଟକିଲା ଏବଂ ଗ୍ରାମର ପ୍ରାଥମିକ ବିଦ୍ୟାଳୟ ଲେଲିବାଡ଼ିରେ ଆମେ ପଦାର୍ପଣ କଲୁ। କଳିଙ୍ଗ ମିତ୍ର ଫାଉଣ୍ଡେସନ୍ ପହଞ୍ଚିବା ଜାଣି ଗ୍ରାମର ଅନେକ ବ୍ୟକ୍ତି ବିଶେଷ ମାନେ ଆସିଲେ ଏବଂ ଜଣେ ଦିବ୍ୟାଙ୍ଗ ବାଳିକାକୁ ଆମେ ପ୍ରଥମେ ବସ୍ତ୍ର ବିତରଣ କଲୁ। ଆମ ସହିତ ଥିଲେ ଶ୍ରୀ ଏଲ୍ ଏନ୍ ଦଳପତି, ଲକ୍ଷ୍ମୀନାରାୟଣ ଦଳପତି ରାୟ, ଯିଏକି ଜଣେ ନାଟ୍ୟକାର ଏବଂ ନିର୍ଦ୍ଦେଶକ, ଏବଂ ଆମ ସହିତ ଥିଲେ ବଙ୍ଗା ସନ୍ନ୍ୟାସୀ କୁମାର ଏବଂ ଡକ୍ଟର ସନ୍ତୋଷ କୁମାର ଧଳ, କଳିଙ୍ଗ ମିତ୍ର ଫାଉଣ୍ଡେସନର ଉପଦେଷ୍ଟା। ଗ୍ରାମବାସୀମାନେ ଅନେକ ଉତ୍ସାହ ଉଦ୍ଦୀପନା ଏବଂ ଆମ ସହିତ ସହଯୋଗ କରିଥିଲେ ଏବଂ ଆମକୁ ବିଦାୟ ଦେବା ପୂର୍ବରୁ ଅନେକ ଧନ୍ୟବାଦ ଅର୍ପଣ କରିଥିଲେ। ଏହା ଥିଲା ଆମ ପାଇଁ ଏକ ଉତ୍ସାହଜନକ କଥା। ଅନ୍ୟ ଆଗାମୀ ଦିନରେ ଆହୁରି ଆମେ ସହଯୋଗ ଯୋଗାଇ ଦେବୁ ବୋଲି ପ୍ରତିଶ୍ରୁତି ଦେଇ ଗ୍ରାମରୁ ଫେରିଲା ବେଳକୁ ଆମ ମଧ୍ୟରେ ଏକ ଅଫୁରନ୍ତ ଖୁସି ଏବଂ ଆତ୍ମବିଶ୍ୱାସ ଭରି ଉଠିଥାଏ। ଜୟ ହିନ୍ଦ। ଆପଣମାନେ